ଶ୍ରୀମୁଖରୁ ବାହାରିଥିଲା ପାଞ୍ଚ ଜଣ ଭକ୍ତକୁ ନେଇ ଏ ବିଷୟରେ ଅଛି ଯେତେ ନବରାତି ଗ୍ରାମ ସର୍ବତ୍ର ପ୍ରଚାର ହେବ ସତନାମ। ଆଜି ଦେଖନ୍ତୁ ସାରା ଭାରତବର୍ଷ କ'ଣ ବହିର୍ଭାରତରେ ମଧ୍ୟ ନାମ ସଂକୀର୍ତ୍ତନ ଚାଲି ଆଜି 7 କୋଟି ଲୋକ ଦୀକ୍ଷା ଗ୍ରହଣ କରିଛନ୍ତି ସାରା ଭାରତବର୍ଷରେ ଠାକୁରଙ୍କ ନାମ ନେଇଛନ୍ତି। କିଏ କରୁଛନ୍ତି ରଖନ୍ତୁ ସେଟା ନାହିଁ, ନାମ ନେଇଛନ୍ତି 7 କୋଟି ବୃଦ୍ଧ। କେମିତି ହେଲା ଆମରି ଚାଲିଚଳନ ଆଚାର ବ୍ୟବହାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି। ତେଣୁ ଆଜି ଏଇ ଭକ୍ତମାନେ ଯେମିତି ଭକ୍ତର ହୃଦୟରେ ଭଗବାନ ବାସ କରନ୍ତି, ଆଉ ଆଜି ଠାକୁର ଅନୁକୂଳ ଚନ୍ଦ୍ର ପ୍ରତିଷ୍ଠ ହୋଇଛନ୍ତି, ତାଙ୍କର ବାଣୀ ଦ୍ୱନ୍ଦ ବାଧା ବିଘ୍ନ କଳି ଦକ୍ଷ କୁଶଳ କଳିତ ରାଗେ ଗୁରୁଙ୍କ ଆଦେଶ ପାଳନ ଯାଇ ସେଇଠାରେ ତା ସିଦ୍ଧି ଜାଗେ। ବହୁ ପ୍ରତିକୂଳ ଗତିରେ ଠାକୁର ଆଜି ଉପସ୍ଥିତ ହେଇଛନ୍ତି। ତେଣୁ ଆଜି ଠାକୁର କହିଛନ୍ତି, ତୁମେ ଗୋଟେ ଭଲ କାମ କରୁଛ, ତୁମ ବିରୁଦ୍ଧରେ ଯଦି ଲୋକ ନ ଲାଗିଲେ ତୁମେ କିନ୍ତୁ ଆଗେଇ ଯାଇପାରିବନି। ତେଣୁ ଠାକୁର ଦୃଢ କଣ୍ଠରେ କହିଲେ, ମୁଁ ଏଇ ଯୋଉ ନାମର ନିଆଁ ଜଳେଇଲି, ଏ ତ ଜଳିବ, ଏଇ ଯଦି ବିରୋଧ କରି ପ୍ରତିକୂଳ ଭାବ ନେଇକି ଯଦି ନିଆଁ ଲିଭାଏ ସେ ତ ଲିଭିବ ନାହିଁ, ଭୁ ହୋଇ ଜଳିବ। ଆଜି ଦେଖନ୍ତୁ ଭୁ ହୋଇ ଜଳୁଛି। ତେଣୁ ଆଜି ଆମର ଆହ୍ୱାନ ଆସିଛି ବାସ୍ତବ କର୍ମ। ଆମେ ଯୋଉ ଇଥର ହେଇଯାଇଥିଲେ କରୋନା ସମୟରେ, ଆଜି ସେଇ 22 ବର୍ଷର ଠାକୁର ଅନୁକୂଳ ଚନ୍ଦ୍ର ଯୋଉ ଲେଖିଥିଲେ ସତ୍ୟାନୁସରଣ, ଆଜି ସେଇ 22 ବର୍ଷର ତାଙ୍କର ପଞ୍ଚମ ପୁରୁଷ ରବିନ୍ଦ୍ରା ଆଜି ଆହ୍ୱାନ ଦେଇଛନ୍ତି ବିପି ୱାଟ୍ସ। ଭାଇମାନେ ନିବେଦନ କରିବି, ଆମେ ସବୁ ଜାଣିଲେଣି ଯୋଉ ସ୍ୱତଃ ଅନୁଜ୍ଞାଟା ଆପଣ ଲ୍ୟାମିନେସନ କରନ୍ତୁ, ଯଦି ନାହିଁ ଦୟାକରି ରିତିକ ଦେବଙ୍କ ପାଖରୁ ନିଅନ୍ତୁ, ଲ୍ୟାମିନେସନ କରନ୍ତୁ। ସେଇ 4ଟି ଜିନିଷ ପଛପଟ ଜିନିଷ ଏଇଟାକୁ ପ୍ରାକ୍ଟିସ କରନ୍ତୁ, ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମର ହେଇ ନେଇ ପଡ଼ନ୍ତୁ ଠିକ ସତ କଥା। ମୁଁ ମୋ ପରିବାର ମଧ୍ୟ ସେଇଟା କହୁଛି ଏବଂ କୁହାହଉଛି, ସବୁ ସେଇଥିରେ ଅଛି। ଦୀକ୍ଷାର ମୂଳ ଜିନିଷ ସାରାଂଶ ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେଇ ସତ ଅନୁଜ୍ଞାଟାରେ ଅଛି। ଏବଂ ମୁଁ ସେଇଠି ଶପଥ କରିଥିଲି ତୁମକୁ ପ୍ରତିଷ୍ଠା କରିବା ହିଁ ଏହି ମୁହୂର୍ତ୍ତରୁ ମୋର ଜୀବନର ଯୋଗ୍ୟ। ଆମର ଏଠି କିଛି ଉପାଧି ନାହିଁ, ଏକମାତ୍ର ଉପାଧି ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟ ଭକ୍ତ, ଏବଂ ତୁମକୁ ପ୍ରତିଷ୍ଠା କରିବା ହିଁ ମୁଁ ସଂକଳ୍ପ କରିକି ଖାତାରେ ଦସ୍ତଖତ କରି ନେଇଛି। କେହି ଯଦି ଜାଣନ ଶୁଣିଲେ କାନ୍ଥ ବାଡ଼କୁ ଯାଜନ କରନ୍ତୁ, ତୁମ ଭିତରେ କିନ୍ତୁ ସୈତାନ ବସିପାରିବ ନାହିଁ। ଆଲୋକ ଅନ୍ଧାର ଏଇ ବର୍ତ୍ତମାନ ଯଦି ଲାଇନ୍ ପଡ଼ିଯାଏ ପ୍ରତି ଅନ୍ଧାର ମାରି ଆସିବ। ଆଚାର୍ଯ୍ୟ ଦେବ କହୁଥିଲେ ସବୁ ସମୟରେ ନାମ କରିବା ମାନେ ଠାକୁର ମୋ ଭିତରେ ଅଛନ୍ତି। ଏବେ ପୂଜ୍ୟପାତ ଆସିଥିଲେ ସିପାହୀଦା, ଗୋଟେ ଦିନ ରହିଲେ ଆମେ ବସିଛୁ, ଗୋଟିଏ କଥା କହିଲେ ଅଚ୍ୟୁତ ବିଚ୍ୟୁତ, ଯିଏ ଠାକୁରଙ୍କ ପାଖରେ ଲାଗିକି ରହିଛି ସିଏ ହଉଛି ଅଚ୍ୟୁତ। ଚ୍ୟୁତ ନୁହନ୍ତି, ଯେମିତି ଗ୍ରହଚ୍ୟୁତ ହେଇଯାଏ, କ'ଣ ଗୋଟେ ଚ୍ୟୁତ ହେଲା, ଲାଇନ ଚ୍ୟୁତ ହେଇଗଲା, ଗାଡ଼ି ଲାଇନ ଦେବ ବେଲାଇନ ହେଇଗଲା, ବିଚ୍ୟୁତ ହେଇଗଲା। ସିଏ ବିଚ୍ୟୁତ କୋଉ ମାନେ, ସେ ଆଉ ଗୋଟେ ବାଣୀ ଦେଇ ବୁଝେଇଲେ, ଅସୀମ ଯେବେ ସସୀମ ହୋଇ ସୀମାରେ ନିଅନ୍ତି ସ୍ଥାନ, ପୃଥିଭେଦୀ ଟାଣ ହେଲେ ଯାଇ ଦେଖିବ ଭଗବାନ। ଯେଉଁମାନେ ପୃଥିଭେଦୀ ଭିତରେ ଆବଦ୍ଧ ରହିଛନ୍ତି, ଏଇ ସତସଙ୍ଗ ଆସିଲା ମୁଁ ଅମୁକ ଜାଗାକୁ ଯିବି, ସେ ଅମୁକ ହେଲାନି, ତମେ ହେଲାନି, ମୁଁ ଏଇ ଯୋଉ ବାହାନା କରନ୍ତି ମୋର ସମୟ ନାହିଁ, ସେମାନେ ପୃଥିଭେଦୀରେ କାବୁ ହେଇଛନ୍ତି, ସେମାନେ ବିଚ୍ୟୁତ ହେଇକି ରହିଛନ୍ତି ଈଶ୍ୱରଙ୍କ ଠାରୁ। ଆଉ ଯେଉଁମାନେ ଅଚ୍ୟୁତ ସେମାନେ ନିଷ୍ଠାର ସହ ଲାଗିଛନ୍ତି। ତେଣୁ ସମୟ ହେଇଛି, ଆସନ୍ତୁ ଡିପି ୱାର୍ଡସରେ ଲାଗିବା। ଯେଉଁମାନେ ଠାକୁରଙ୍କର ଦୀକ୍ଷା ନେଇ ଆଜି ଛଟପଟ ହଉଛି, ନା ମୁଁ ଏଇ ନବା ପଟନାରେ ବୁଲିଛି, ରଘୁନାଥପୁର ବର୍ତ୍ତମାନ ସବୁ ଲାଗିଛନ୍ତି। ଦେଖନ୍ତୁ ଜଣେ ଠାକୁରଙ୍କ ଦୀକ୍ଷା ନେଇକିରି କିଭଳି ଭାବରେ ଆନନ୍ଦ ରହିଛି, ଆଉ ଜଣେ ଦୀକ୍ଷା ଛାଡ଼ିକି କେତେ ଯନ୍ତ୍ରଣା ରହିଛି। ତେଣୁ ସେ ଆଚାର୍ଯ୍ୟ କହୁଛନ୍ତି, ତୁମେ ଯାହ ତାର ଦେହ କେମିତି ଅଛି, ପୁଅମାନେ କ'ଣ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ଜୀବନଟା କ'ଣ, କେତେ ଦିନ ହେଲାଣି ଦୀକ୍ଷା ନେଲାଣି, ସୁସ୍ଥ ନେଲାଣି କି ନାହିଁ, ସେଇ ଆଇଁଷ ଖାଉଛି, କାହିଁ ଖାଇବା ଆମେ ଆଇଁଷ, ମୋ ଠାକୁର ଖାଆନ୍ତି। ତେଣୁ ଏସବୁ ବାବଦରେ ଲାଗନ୍ତୁ, ମୋର ବର୍ତ୍ତମାନ ସମୟ ଅଛି, ମୁଁ ଦଉଛି ସମୟ ଯେତେବେଳେ ପାରୁଛି, ଡିପି ୱାର୍ଡସରେ ଲାଗନ୍ତୁ। ପୁରୁଣା ଲୋକଙ୍କୁ ଯଦି ଆଣିବା ମୋ ସାଧନ ଭଜନ ଠିକ ହେବ। ଗୋଟିଏ କଥା କହିଦେଉଛି, ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ଜଣେ ଦୀକ୍ଷା ନେଇଛନ୍ତି ପିଲାଟିଏ, କହିଲେ ବଡ଼ଦା ମୋର ଦୀକ୍ଷା ମୁଁ ନେଇଛି, ମୋର କିଛି ସାଧନ ଭଜନ ଭୁଲ ହେଇଯାଉଛି, ମୁଁ କରୁଛି ଇଷ୍ଟମୂର୍ତ୍ତି ଡେରିରେ ପ୍ରାର୍ଥନା କରୁଛି ଡେରିରେ, ଠାକୁର ପତ୍ର ଦିନେ ଖାଉଛି ଦିନେ ଖାଉନି, ତୋ ସାଙ୍ଗକୁ ତୁ ଦୀକ୍ଷା ଦେଇଦେବି, ତାକେ ମୁଁ ତ ଭୁଲ ବ୍ୟବହାର କରୁଛି, ତୋ ସାଙ୍ଗକୁ କ'ଣ ଦୀକ୍ଷା ଦେବି, ନା ତାକୁ ଦୀକ୍ଷା ଦେଲେ ସିଏ ତୋ ପଛରେ ବଢିବ, ତୁ କେମିତି ଇଷ୍ଟମୂର୍ତ୍ତି କରୁଛୁ, କେମିତି ପ୍ରାର୍ଥନା କରୁଛୁ, ଠାକୁର ପତ୍ର ଖାଉଛୁ ତମେ। ତେଣୁ ଆସନ୍ତୁ, ଆପଣ ଭାବନ୍ତୁ ନାହିଁ ମୁଁ ବି ଠିକ, କିନ୍ତୁ ଯେଉଁମାନେ ସମସ୍ତେ ସମସ୍ତଙ୍କର ବେଠି ଚାର୍ଜନ କହିଲେ, ମୁଁ ଲକ୍ଷ୍ମୀଙ୍କର ହେଇ କହିଲି, ସେ କହିଲାଣି ମୁଁ କହିପାରୁନି, ମୋ ସାଧାରଣ ଠିକ ହେବ। ଜୟ ଗୁରୁ ବନ୍ଦେ ପୁରୁଷୋତ୍ତମ।